ଆପଣଙ୍କର ସରକାର ବନ୍ଦ କରିବ କ'ଣ କରିବ ସେ କଥାକୁ ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଅନେକ ଚିଠି ଲେଖୁଛନ୍ତି, ଯାଇ ଭେଟୁଛନ୍ତି, ବହୁତ କଥା କହୁଛନ୍ତି। କେଉଁଦିନ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, କେଉଁଦିନ ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ, କେଉଁଦିନ ଯାଇକରି ଆଲୋଚନା କରିଛନ୍ତି ଛତିଶଗଡ଼ ବିଷୟରେ, ତାର ତଥ୍ୟ ଦିଅନ୍ତୁ। ଯେ ଏମାନେ ଆଲୋଚନା କଲେ, ଏମାନେ ଯାଇଥିଲେ, ପ୍ରଧାନମନ୍ତ୍ରୀ ଭେଟିଲେନି କି ଆଲୋଚନା ହେଲେନି, କେନ୍ଦ୍ର ସରକାର ଶୁଣିଲେନି, ଇଏ କଥା ନାହିଁ। କେବଳ ବୟାନବାଜି କରିବା, ଭୁଲ କରିବେ ସିଏ, ଏବଂ ଭୁଲର ଦୋଷ ଅନ୍ୟ ଉପରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଲଦିବେ, ଇଏ ସ୍ୱଭାବ ପାଏ ନା, ଆଉ ଓଡ଼ିଶାବାସୀ କ୍ଷମା ଦେବେନି ବିଜେପି। ଆଉ ଗୋଟେ ସାଙ୍ଘାତିକ ଅଭିଯୋଗ ବିଜେଡି କରିଛି ଯେ କଂଗ୍ରେସ ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯେ ଏ କଥା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ତ ବିଜୁ ଜନତା ଦଳ ଯାହା କହିବ ସେୟା କି? ବିଜୁ ଜନତା ଦଳ କେଉଁ ପାର୍ଶ୍ୱ ସେୟା କି ନିଜେ ପ୍ରକାଶ କରୁ, ସିଏ କେଉଁ ପାର୍ଶ୍ୱରେ ଅଛି? ମହାନଦୀ ପ୍ରସଙ୍ଗରେ ସବୁବେଳେ, ଏବଂ ବିଜେପି ପାଇଁ ପାର୍ଟି ଆଗ ମାଟି ପଛ। ବିଜୁ ଜନତା ଦଳ ଯୋଉ ଅଭିଯୋଗ କରୁଛି, ଏଥିରୁ ମୁଁ ବୁଝା ପଡୁନାହିଁ ଯେ ଏଠି 23 ବର୍ଷ ଧରିକି ବିଜୁ ଜନତା ଦଳ ସରକାରରେ ଅଛି ନା ଏଠି ମଇଦାନରେ ଫୁଟବଲ ଖେଳୁଛି। ଯଦି ସରକାରରେ ଅଛନ୍ତି, ଓଡ଼ିଶା ପ୍ରଦେଶର ଦାୟିତ୍ୱ ଏବଂ ସୁରକ୍ଷା ତାଙ୍କର କି ନାହିଁ, ଏବଂ ଖଣ୍ଡେ ଚିଠି ଲେଖିଦେବା ଏବଂ ନିଜ ଦଳକୁ ଲଗେଇକି ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବନି କି ମହାନଦୀ ସୁରକ୍ଷିତ ରହିବ ନାହିଁ, ଓଡ଼ିଶା ସରକାରଙ୍କର ଦାୟିତ୍ୱ ଅଛି। ସରକାର ହିସାବରେ ଯେଉଁ ଲୋକ ଭରସା ବିଶ୍ୱାସ କରିକି ତାଙ୍କୁ ସରକାରରେ ଆସୀନ କରିଛନ୍ତି, ତେଣୁ ତାଙ୍କର ଦାୟିତ୍ୱ କେଉଁଠି ଅସୁବିଧା ହେଉଛି ଏବଂ କେନ୍ଦ୍ର ସରକାର ଅସୁବିଧା କରୁଛି କି ଛତିଶଗଡ଼ ସରକାର ଅସୁବିଧା କରୁଛି, ଇଏ ସରକାରଙ୍କର କଥା, ଇଏ କୌଣସି ଦଳର ବୟାନବାଜିର କଥା ନୁହେଁ। ତେଣୁ ସରକାର ଏଥିପ୍ରତି ସଚେତନ କି? ସରକାର କାହିଁକି ସଚେତନ ହେଲା ନାହିଁ? କାହିଁକି ଛତିଶଗଡ଼ ନିର୍ମାଣ କଲା ସରକାର ସେତେବେଳେ ଓଡ଼ିଶା ସରକାର ଶୋଇଥିଲେ କି? ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ କ'ଣ କରୁଥିଲା, ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ହିଁ ଜଳସେଚନ ବିଭାଗ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଶୋଇଥିଲେ କି? ଏବେ ଯେତେବେଳେ ଏ କଥା ଆସୁଛି ଯେ କେବଳ ଅଭିଯୋଗ ବୟାନବାଜି କରିଦେଲେ, ଷ୍ଟେଟମେଣ୍ଟଟା ଦେଇଦେଲେ ହେବ ନାହିଁ, କେତେ ଥର ଆକୁ ଉଦ୍ୟମ କରିବା, ତାର ତଥ୍ୟ ପ୍ରମାଣ ନେଇକରି ୱାଟର ଟ୍ରିବ୍ୟୁନାଲ ପାଖରେ ରଖିବା ଏବଂ ତାର ପ୍ରସ୍ତୁତି କରିବା, ଏ କଥାକୁ ତ କରୁନାହାନ୍ତି। ତ ଭାରତୀୟ ଜନତା ପାର୍ଟି ପାର୍ଟି ବଡ଼ ମାଟି, ଏମାନଙ୍କର ଯଦି ମାଟି ପ୍ରେମ, 23 ବର୍ଷ ହେଲା କେଉଁ ମାଟି ପ୍ରେମ ଦେଖାଇଛନ୍ତି? କାହିଁକି ଓଡ଼ିଶା ଆଜି ଅସୁରକ୍ଷିତ ହେଲା? କାହିଁକି ଆଜି ମହାନଦୀ ଅସୁରକ୍ଷିତ ହେଲା? ତାର ଦାୟିତ୍ୱ କାହାର ଥିଲା, ଏବଂ ଦାୟୀ କିଏ? ରାଜନୈତିକ ଦଳ ନା ଗୋଟେ ସରକାର ଦାୟୀ? ତ ତାର ଉତ୍ତର ଆଗେ ରଖନ୍ତୁ।